ହ୍ୟାଲୋ ଗାଇସ୍, ମୁଇଁ ହଉଛେ ସମ୍ବଲପୁରିଆ କାହ୍ନା। ଆଉ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିଗଲି, ଯେନ୍ତାକି ମୁଇଁ କହିଥିଲି। ତ ଆଜିର ବ୍ଲଗ୍ରେ କିଛି ଅଲଗା କରମା। ତ ତାର ଆଗରୁ ବଡ଼ମାନଙ୍କୁ ମୋର ଜୁହାର, ଆଉ ସାନମାନଙ୍କୁ ମୋର ଢେର ସାରା ପ୍ୟାର, ଆଉ ସାଙ୍ଗମାନଙ୍କୁ ଏ ଭେରି ଭେରି ଗୁଡ୍ ମର୍ଣ୍ଣିଙ୍ଗ ଗାଇସ୍। ଦେନ୍ ଆମେ ଷ୍ଟାର୍ଟ କରୁଛୁ ଆମର ବ୍ଲଗ୍। ଆଜି ଯିମା, ଆଜି ବଜିଛି 10 ଉପରେ ହେଇଗଲାନ। ତ ଆମେ ଗାଧି ପାଧିକିରି ରେଡ଼ି ହେଇକିରିନ ଯାଇନି ଖାଇମି। ତ ଆଜି ଯିମା ପର୍ରାପାଣ ମନ୍ଦିର। ପର୍ରାପାଣ ମନ୍ଦିର ବରଗଡ଼ନୁ ଲଗଭଗ 9 କିଲୋମିଟର ଦୂରେ ଅଛେ। ତ ମାଆ ବାହାରି ବୁରାକେ ରେଡ଼ି ହେଇଗଲେନ। ତ ମୋତେ ଖାଇବାର ଅଛି ଆଜିନି, ଆଉ ବାହାରବାର ଅଛେ। ତ ବାହାରିକରି ଆପଣଙ୍କର ସାଙ୍ଗେ ଫେରିକି ଭେଟଘାଟ ପଡ଼ୁଛି। ଏଇଟା ମୁଇଁ ବାହାରି ଗଲେନ, ତାପରେ ମାଆ ବି ବାହାରି ଗଲେନ। ଚାଲନ୍ ଦେଖ, ମାଆ ମାଆ କେନ୍ତା ଦିଶୁଛନ୍, ମୁଇଁ କେନ୍ତା ଦିଶୁଛେ କିରୁବାଇରେ ମୁଇଁ। ଏ ମା ମା ଆସ, କେନ୍ତା ଦିଶୁଛ ଟିକେ ଦେଖ ମା ଦର୍ଶକ, ଟିକେ ପଲେଇ ଆସ। ସବୁବେଳେ ଉଲ୍ଟିଆ ହେସି, ମୁଇଁ ଆଗ ବାହାରି ପଡ଼୍ସି, ତାପରେ ମୋର ମା ବାହାରସନ୍। ହାଇ ଟିକେ କରିଦିଅ, ମୋର ମା ଆଗ, ମୁଇଁ ଆଗ ବାହାରି ପଡ଼୍ସି, ତାପରେ ମୋର ମା ବାହାରସନ୍। କିନ୍ତୁ ଆଜି ଉଲ୍ଟିଆ ହେଇଯାଇଛି, ମୋର ମା ଆଜି ଆଗରୁ ବାହାରି କାଣା କେନ୍ ଦିଗରୁ, ଆଜି ସୂର୍ଯ୍ୟ ଉଦୟ ହେଲା ପଶ୍ଚିମ ଦିଗରୁ କେ, ତାଙ୍କ ଲୁକ୍ ଟିକେ ଦେଖେଇଦେବ। ୟୋ ଦେଖିପାରୁଛନ୍ ଆମର ସୁନ୍ଦରୀ ମାଆକେ ଆପଣମାନେ। ତ ଜିମା କେଙ୍କି ଯାଉଛ କହିଦିଅ ଟିକେ, ନାଇଁ ଜାଣି ମୋତେ ଚାଲନ୍ ଫେର ଆପଣଙ୍କ ବ୍ଲଗ୍ରେ ନେଇକିରି ଯିମା। ତ ବାହାରି ଗଲୁନ, ଆମେ ଯାଉଛୁ ଆଜିନି। ତ ଏଇଟା ବାହାରି ଗଲୁନ, ବସ ବସ ପଛାଡ଼େ ଅସି ଦେଖ, ବସ ହେଲା ରେଡ଼ି, କହିଦିଅ ଚାଲୁନୁ ଚାଲୁନୁ ବୋଲିକରି। ତ ଆମେ ପହଞ୍ଚି ଯାଇଛୁ ଏଇଟା ପର୍ରାପାଟ ମନ୍ଦିର, ଆପଣଙ୍କୁ ଦେଖିନୁ। ଏଇଟା ହେଉଛି ପର୍ରାପାଟ ମନ୍ଦିର, ସିଆଡ଼େ ଅଛେ ଟୁଲ୍ଗେଟ୍, ଟୁଲ୍ଗେଟ୍ ନୁ ଜଷ୍ଟ 1 କିଲୋମିଟର ହେବା ଇଆଡ଼କେ ଆମର ପର୍ରାପାଟ ମନ୍ଦିର। ତାର ମା ଏଇଟା ଯାଇଛନ୍ ଘିନି ନଡ଼ିଆ, ନଡ଼ିଆ ନଡ଼ିଆ ଘିନିକିରି ଏଇଟା ଯାଉଛନ୍। ଚାଲ ଆଗଡ଼େ ଆଗଡ଼େ ଚାଲ, ଦେଖିବ ତେ ମା। ବର୍ଷା ଲାଗି ଟିକେ ପାଣି ପୁଣି ଏଇଟା ଜମି ଯାଇଛେ, ଦେଖିକିରି ଯାଅ, ଦେଖିକିରି ଆସ। ତାର ବଢ଼ିଆ ବସବାର୍ ଲାଗି ବଢ଼ିଆ ଜାଗା ମାନେ ଅଛେ। ଆପଣମାନେ ଏନ୍କେ ବୁଲି ଆସିଲେ ତାମାନେ ଆପଣ ମନ୍ଦିର ମନ୍ଦିର ଦର୍ଶନ କରିସାରିଲେ, ଏନ ରେଷ୍ଟ କରିପାରିବେ ଆର କେ ଦବି ଦବି ଆଉଛନ୍। ପିଛିଲିବା କି ନିହାତି ଲାଗି, ହଁ ରାସ୍ତା ଖରାପ ହେଇଯାଇଛି। ଆନି ଆମା ଏଇଟା ହେଉଛି ଆମ ପର୍ରାପାଟ ମନ୍ଦିର, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଆଉ ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ଗଛ ମାନେ ଅଛେ, ଯେନ୍ତାକି ଜାଣିଛନ୍ ମନ୍ଦିରକେ ଗଲେ ହାତ ଟିକେ ଧୋଇକିରି ଗଲେ ପଡ଼୍ସି, ମା ହାତ ଟିକେ ଧୋଇଦେଲେ ଲ ଦିଅ ବୋଲେ ହାତ ତ ଟିକେ ଧୋଇଦେଲା ଏଇଟା। ତାପରେ ଯିମା ମନ୍ଦିରକେ, ଚାଲ ଘଣ୍ଟେ ବଜେଇଦେଲ ନ, ଚାଲିଗଲେ ନ, ଆମେ ବି ଟିକେ ବଜେଇଦେବୁ। କେତେ ବିଶାଳ ବଡ଼ ଗଛଟେ ଅଛି ନ, ଦେଖିପାରୁଛନ୍ ଆପଣମାନେ। ନଡ଼ିଆ ଅଛେ, ଏଇଟା ହେଉଛନ୍ ମା।
Yo. সব বড় ঘন্ট মনে হচ্ছে তবে বহুত বড় ঘর হচ্ছে তার পূজা লাগে নড়িয়া দেলে তারপরে অগরবতী আনিছন পূজা সরিগলা পূজা করছেন সেতুলে আপনার মানুষ পছাড়ে দেখে জায়গা কেনা হচ্ছে রয়েছে তারপরে এটা গোটে মা অছন তারপরে এটা দেখি বড় জন গছ তাহলে সুন্দর হবার গোটে বঢ়িয়া লেখা যে দয়া করে কান্থরে লেখন্তু না মেন করে লোক বাগা আসনি কাঁথি কোথারে যা তা ভাতা লেখি আসন তো এটা পরিষ্কার ভল লাগে গোটে লেখা হয়েছে বঢ়িয়া জিনিসটিয়ে তো ই জিনিসটা মতো বহুত ইন্টারেস্টিং লাগছে এ মোর ফেভরেট ফেভরেট মহাপ্রভু মা দুর্গা অছন এন তারপরে ওয়ান অফ দ মাই ফেভরেট গড সঙ্গে মে আছে মানে বহুত খুশ লাগুছে জয় মা দুর্গা তো আপনার দেখি পারছেন কেতে কেতে নড়িয়া আছে এন এটা সব ভক্ত মানে নিজের মনস্কামনার লাগি নড়িয়া চুড়ি মানে বাইন্ধিসন গছে যেটাকি আগে আগে দেখাই দেলি যেটা গছ মানে লা তো এনে মস্ত ড্রয়িংটে বি কটা হয়েছে আর চারিআড়ে এটা গমলার গছ মানে জগা হয়েছে যেটা কি আপনার দেখি পারছেন তো মস্ত আছে তারপরে এনে তুলসী চমড়াটে আছে আর মহাদেব বাবা বি আছেন তো এটা লা আমার পর্রাপাট মন্দির যেটাকি আপনার দেখলে বহু গছ পতর আছে বহুত এন ছায়া জায়গা আপন মানে আপনার ফ্যামিলি মান ফ্যামিলি সঙ্গে আসিকি তার মানে এনু এনু দর্শন করি করি আপনার রেস্ট বি নেই পারবে মা এটা পলে আইলে ন এ মা ও দুর্গা দুইটাকে দেখুন নিজের মা মানে নিজের দুর্গা মহাপ্রভুয়ান এগে দেখি পারলে আপন মানে তো বহুত বঢ়িয়া পরিসর দ্বীপ গুটে আনিছন জলাবার লাগি বেলপত্র মো মা ছুয়া বেলু বহুত পূজা ধজা কলা লোকান দেখি পারছেন সব পূজা সরঞ্জাম ধরি দিয়েছেন তো বড় এটা বৃষভ বাবাকে তারপরে শিবলিঙ্গকে তারপরে শিব মহাপ্রভুকে এটা মুখে দেলে কেনা লাগুছে জায়গা ভাল লাগুছে হ্যাঁ সব পূজা সরঞ্জাম ধরিকি এইছেন এটা কানা লা এটা হলদি লগা চাউল অরুয়া চাউল হলদি চাউল তো মস্ত পবন দেলান গজ উপরকে বি দেখুন নড়িয়া মানে লাগিছে পুরা নড়িয়ারে পি করছি চারিআড়ে গছ লতা দেখি পারুথিবে আপন মানে তো এটা দীপ জ্বলা চালিছে তো মুই আজ্ঞা শিশু মন্দির স্টুডেন্ট বেলে দীপ জ্বলা ন আমার গোটে এটা হোলা প্রার্থনা পিরিয়ড গোটে লা সেতু মুই শিখিছে গোটে মো আওয়াজ আপনার মানে টিকিয়ে শুনে নুন দীপম জ্যোতি পরম জ্যোতি দীপম জ্যোতি জনার্দনা দীপো হর তুমে পাপম দীপজ্যোতি নমস্তুতে শুভম করতু কল্যাণম আরোগ্য সুখ সম্পদ দ্বেষ বুদ্ধি বিনাশায় আত্মজ্যোতি নমস্তুতে আত্মজ্যোতি প্রদীপ্তায় গুরুজ্যোতি নমস্তুতে ইতি শ্রী দিবপ দীপ প্রজ্বলন মন্ত্র সমাপ্ত তো এটা দীপ প্রজ্বলন মন্ত্র লাগে মি মো আওয়াজে কহিলি কিন্তু লাগলা আপনার কহবে আগে গোটে দ্বীপ যাওয়া যাওছেন আমার
ଶିବ ମହାପ୍ରଭୁ ନିକେ। ତ ଅରୁଆ ଚାଉଳ ଟିକେ ରଖିକରି ତରକାରୀ ଦୀପରେ ରଖି ନେଲେ ଏଇଟା ଯେ ଶିବ ଶମ୍ଭୁ ଯେ ଭଲ ବାବା ତୁମ ସେବା ସବୁବେଳେ ଥାଉ ଭଗବାନ, ତୁମେ ହିଁ ସୃଷ୍ଟିକର୍ତ୍ତା ଭଗବାନ, ଯେ ଶିବ ଶମ୍ଭୁ। ତ ସାମାନ ଅଛି ମନ୍ଦିର, ଆମେ ଦର୍ଶନ କରିକରି ପଳେଇ ଆଇଲୁନ, ଜାଣିନି ଗୋଟେ ମା ସାଙ୍ଗେ କ୍ୱାଲିଟି ଟାଇମ ସ୍ପେଣ୍ଡ। ତ ଦେଖୁ ମା କ'ଣ କରୁ ଶୁଣିନୁ ବେକିମ ରହି ଦମୁ। ତ କ'ଣ ଏଇଟା ଅନା ହେଇଛେ, ମୁଢ଼ି ସିଙ୍ଗଡ଼ା ଚନା ରେଡ଼ି ହେଇଗଲେନ। ତ ଆମେ ଏଇଟା ଗୋଟେ ବ୍ୟାଙ୍କ ବସିଛୁ, ଆଉ ଇଆଡ଼ର ବ୍ୟାଙ୍କ ପହିଲା ବସିଥିଲୁ, ଏଇଟା ବହୁତ ହଲୁ ଯେ ମନ୍ଦିର ମନ୍ଦିର ସାମ୍ନାରେ ହେଲେ ଭୁଲ ହେଲେ ବସୁବେ କାଲି ପାଇଲେ ଉତଲ ଅଛି ପଡ଼ିଯାଇଥିଲୁ ନ ଆମେ। ଆଉ ଏକଲା ଏକଲା ଖାଇନୁ ଯ ମୋତେ ଟିକେ ନେବି ଦୁଃଖ ମା ହାତ ସିଙ୍ଗଡ଼ା କିଛୁ ଅଲଗା ହେ ବୁଥି ବୁଥି ଖତା ହେ ଆଉ କ'ଣ ମୁଢ଼ି ଅଛି ତମେ ମୁଢ଼ି ସିଙ୍ଗଡ଼ା ଟିକେ ଏନ୍ଜୟ କରସୁଁ। ବଢ଼ିଆ ପାଗ ଅଛେ ସବୁବେଳେ ଆପଣ ଦେଖିପାରୁଥିବେ, ଗଛ ପତର ଛାଇ ଅଛେ। ତ ଆମେ ମୁଢ଼ି ସିଙ୍ଗଡ଼ା ଏନ୍ଜୟ କରସୁଁ, ଏକୁ ଆସାଇଲେ ଫେର ଆସୁଛେ। ସେଇଟା ଖାନା ପିନା ସରିଗଲାନ, ଖାଇ ପିଇ ସାରିଲୁ, ତାପରେ ଯେନ୍ କାଁ ଜରି ଜୁରା ଥିଲା ସେ ଗଜର ହେଆଡ଼େ ଗୋଟେ ଡଷ୍ଟବିନ୍ ଅଛି ଏନୁ ଫିକି ଦେଲୁ, କାଁ ଲାଗି ମନ୍ଦିର ପରିସରଟା ଏତେ ସଫା, ଆମେ ଯେନ୍ ଜାଗା ନେଇକି ଯାଉଛୁ କାଁ ହେଲେ କଦର୍ଯ୍ୟ କରିଯିମା ସବୁ ସୋର୍ସ ବୋଲେ ଏହା ଯେନି ବସିଲୁନ। ଆଉ ଇନୁ ବଢ଼ିଆ ପାନୀୟ ଜଳର ସୁବିଧାଟେ ବି ଅଛେ, ଗାଡ଼ି ପଛଆଡ଼େ ଦେଖିପାରୁଥିବେ ଏନୁ ଆପଣମାନେ ଅସୁବିଧା ନାଇଁ ହୁଏ ଇନ୍କେ ଆଇଲେ। ଆଉ ବହୁତ ବହୁତ ଶାନ୍ତି ପ୍ଲେସ୍ ହେ, ବହୁତ ଶାନ୍ତି ପ୍ଲେସ୍ ହେ। ଆଉ ମୁଇଁ ଆମର ମା ବସିଛୁଁ ବେଲେ ଏନ୍ତା ଆପଣମାନେ ଏଇନା ଦେଖୁଥିବେ, ଏନ୍ତା ଆପଣ ମାଆମାନଙ୍କୁ ଧରିକରି ଯାଉନ୍ ପିଲାମାନେ, ଆଉ ମସ୍ତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁନ୍, କାଁ ଲାଗି ଟାଇମ୍ଟା ନା ଆସେ ଆଉ ବୋଲେ ଏଇଟା ବହୁତ ବଢ଼ିଆ ଲାଗ୍ସି ମାଆମାନଙ୍କର ସାଙ୍ଗେ ଏନ୍ତା ଯିବାର କଥା ମନ୍ଦିର ମୁନ୍ଦ୍ରା ଜାଗା ବୁଲି, ଏଇଟା ତାକୁ ମାନଙ୍କୁ ପସନ୍ଦ ହେଉଛି। ମୋର ମା ଟିକେ ବହୁତ ଭକ୍ତି ମାର୍ଗର ଆନ୍ ଓମ୍ ଶାନ୍ତି ପାର୍ଟି, ଓମ୍ ଶାନ୍ତି ଟିକେ କହିଦିଅ, ଓମ୍ ଶିବ ବାବାର ପାର୍ଟି ଆନ୍। ଆଉ ମନ୍ଦିର ମୁନ୍ଦ୍ରା ପିଆଇ ଲେସନ୍ କିଛି ନାଇଁ ଖାନ୍, ତ ମନ୍ଦିର ମୁନ୍ଦ୍ରା ଟିକେ ଯେ ଭଲ ପାଏସନ୍ ବୁଲିଗୁଲା ଯାଏସନ୍, ତ ଏନ୍ତା ଜାଗା ଯଦି ଧରିକିରି ଯାଇଛେଁ ଏଇଟା ଗୋଟେ ବହୁତ କ୍ୱାଲିଟି ଟାଇମ୍ ହେ ମାଆମାନଙ୍କର ସାଙ୍ଗେ ସ୍ପେଣ୍ଡ କରିବା କଥା ସଭ୍ୟମାନେ, ଆଉ ଏନ୍ତା କରବାର କଥା। ତମକୁ କେନ୍ତା ଲାଗ୍ଲା ଜୋର୍ସେ ଟିକେ କହିଦିଅ, କେନ୍ତା ଜାଗାଟେ ଫଲରାପାଟଟା କେନ୍ତା ଜାଗାଟିଏ ବେଲେ କିଛି ମାଆଙ୍କର ବାବଦରେ କିଛି କହିବ? ଠିକ୍ ହେ, ତ ଏଇଟା ବହୁତ ବଢ଼ିଆ ଜାଗା ଆଜ୍ଞା, ଆପଣମାନେ ଦେଖି ସବୁଆଡ଼େ ଗଛ ପତର ଭରି ରହିଛେ, ବହୁତ ସଫା ସୁତୁରା ଜାଗା, ଇନ୍କେ ଆପଣମାନେ ଫ୍ୟାମିଲିରେ ଆସିପାରିବେ ମାଆଙ୍କର ଦର୍ଶନ କରିକରି। ଇନୁ ବେଞ୍ଚ ମାନେ ବହୁତ ପଡ଼ିଛେ, ଆପଣମାନେ ବସିକରି ଟିକେ ଟାଇମ୍ ଆଉ ବହୁତ ବଢ଼ିଆ ଟାଇମ୍ ଇନୁ ସ୍ପେଣ୍ଡ କରିହେବା। ଇନୁ ବରଗଡ଼ନୁ ଖାଲି 8-9 କିଲୋମିଟର ହେ, ତ ବଢ଼ିଆ ଆପଣଙ୍କ ଫ୍ୟାମିଲି ମାନଙ୍କୁ ଧରିକି ଆସିପାରିବେ ଆଉ ବଢ଼ିଆ ଏନ୍ଜୟ। ତ ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ବ୍ୟାକ୍ କ୍ୟାମେରା ଦେଖି ନେଉଛେ, ଏନ୍ତା ଅଛେ। ତ ଏଇନୁ ଗୋଟେ ମସ୍ତ ବିଲ୍ ଗଛଟେ ଅଛେ, ଏଇଟା ବହୁତ ବଢ଼ିଆ ଲାଗୁଛେ ଜାଗା। ତାପରେ ଏଇନୁ ଧର୍ମଶାଳା ମାନେ ଅଛି, ଏଇଟା 4 ନମ୍ବର, ଏଇଟା 3 ନମ୍ବର, 2 ନମ୍ବର ଆଉ 1 ନମ୍ବର। ତାପରେ ଏଇନୁ ରାନ୍ଧବାର ବଢ଼ବାର ସୁବିଧା ଅଛେ, ଆଉ ମସ୍ତ ଅଛେ ମନ୍ଦିରର ବ୍ୟାକ୍ ସାଇଡ଼୍ ବି। ତ କିଆଁ କାଣା ହେସିନ ମୁଁ ଦେଖେଇ ଦେଉଛି ଆମେ ଆପଣଙ୍କୁ ସେ ବୋର୍ଡ଼ ନେଇକି ଯାଇକରି, ତ କାଣା କାଣା ହେସିନ ଦେଖିଦେବା, ଏନ୍ତାକି ମୁଇଁ ତମକୁ ଆପଣଙ୍କୁ ଦେଖେଇ ଦେଉଛି। ଚଣ୍ଡିପାଟ ଲାଗି 150, ଅଷ୍ଟଭୋଗ 101, କ୍ଷୀରି ପୁରୀ 101, ବିବାହ ବରପକ୍ଷ କନ୍ୟାପକ୍ଷ 551, 551 ବାଳପକ୍କା 101, ଧର୍ମଶାଳା 201। ନେଇ ଆପଣମାନେ ଦେଖୁଥିବେ, ଦୟାକରି ମନ୍ଦିର ପରିସରକୁ ପରିଷ୍କାର ରଖନ୍ତୁ, ଆଉ ମନ୍ଦିରରେ ଯେକୌଣସି କାର୍ଯ୍ୟ ପାଇଁ ତା ରଖନ୍ତୁ ବେଲେ ପରିଷ୍କାର ରଖବା ଲାଗି କୁହାଯାଇଛେ, ସେଇଟା ଗୋଟେ ଭଲ କଥାଟେ, ଯେନ୍କି ଯିମା ଆମେ ସବୁବେଳେ ପରିଷ୍କାର ରଖମା। ତ ଏହା ଜିନି ବାହାରବାର ଟାଇମ୍ ହେଇଗଲାନ, ତ ଏଇଟା ଗୋଟେ କିଏ ଗୋଟେ ଧର୍ମଶାଳା ଲାଗି କାଣା ଗୋଟେ ହେଉଛେ ନେଇଛନ୍,
तो हमें बाहरी ये माँ ऐड करो जी माँ जी माँ जी वाले मन ला वार गए हैं भल लाओ ये शांति जगह बोले जाओ हैं ठीक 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 तो यहाँ जी बार के पड़वा क्यों जी माँ जाओ तो मैं बाहर सो टाटा बाय बाय टाटा कर दो टाटा फिर नेक्स्ट के मंदिर के जी माँ फिर आसमा।